ପାଣି ପାଣି ଖୁଜାଇ ଖୁଜାଇ ମରବ ହାତ ଗୋଡ଼। ପାଣି ଏତେ ଖରାପ ଆସୁଛି, ତାହେଲେ ନାଙ୍ଗୁଡ଼ା ପୋକ ବି ଆସୁଛି। ଶୁଦ୍ଧ ପାଣି ଯୋଗାଇବାରେ ଫେଲ 24 ବର୍ଷର ବିଜେଡି ସରକାର, ଖାଲି କାଗଜ କଳମରେ ବିଶୁଦ୍ଧ। ଏବେ ସମ୍ବଲପୁରରେ ପାଣି ଅପାରଗତା ଲୁଚାଇବାକୁ ମିଛ ପ୍ରଚାର। ପାଣି ଟିକେର ତ ସୁବିଧା ନାହିଁ ନା, ଆର ଭୋଟ ନେବା ଲାଗି ଗଜା ବସି ଆଉଛନ୍ ବୋଲି। ଗ୍ରାଉଣ୍ଡର ସତ ଦେଖାଇ ଅର୍ଗସ ଉଠାଇଲା ମିଛ ପ୍ରଚାରରୁ ପରତା। ସମ୍ବଲପୁର ଓ ହୀରାକୁଦରେ ଆମେ ଧରାଇଛୁ ସରକାରଙ୍କ ଅପାରଗତା। ହୀରାକୁଦରେ ଦୂଷିତ ପାଣି ପିଇବା ଯୋଗୁଁ ଝାଡ଼ାବାନ୍ତି ବ୍ୟାପିଲା, 3 ଜଣଙ୍କର ଜୀବନ ଗଲା, 100ରୁ ଅଧିକ ଆକ୍ରାନ୍ତ ହେଲେ। ହୀରାକୁଦ ପରେ ସମ୍ବଲପୁରରେ ବି ବ୍ୟାପିଲା ଝାଡ଼ାବାନ୍ତି, ଧରା ପଡ଼ିଗଲା ବିଶୁଦ୍ଧ ପାନୀୟ ଜଳ ଯୋଗାଣ ନେଇ ରାଜ୍ୟ ସରକାରଙ୍କ ମିଛ ପ୍ରଚାର। ବଦନାମ ହେଲେ ବିଜେଡି ସରକାର, ଅର୍ଗସ ଦେଖାଇଲା ଗ୍ରାଉଣ୍ଡରୁ ଶୁଦ୍ଧ ପିଇବା ପାଣିର ସତ। ସମ୍ବଲପୁର ସହରରେ କିପରି ପାଣି ପାଇପ୍ଗୁଡ଼ିକ ନର୍ଦ୍ଦମା ମଧ୍ୟରେ ଯାଇଛି ଆମେ ଦେଖାଇଥିଲୁ। ଅର୍ଗସ କ୍ୟାମେରା ଆଗରେ ପାଣିକୁ ନେଇ ବିଜେଡି ସରକାରଙ୍କ ବିରୋଧରେ ଅସନ୍ତୋଷ ଛାଡ଼ିଥିଲେ ସମ୍ବଲପୁରବାସୀ। କେ ନାଲି ନଲିଆର ପାଣି ଦଉଛନ୍, କି ହୀରା ନଦୀର ପାଣି ଡାଇରେକ୍ଟ ଦଉଛନ୍, ଛୁଆମାନଙ୍କୁ ଡଣ୍ଡି ସହୁଛେ, ଝାଡ଼ା ମାତି ହଉଛନ୍, ସେ ପାଣି ଗନ୍ଧୁଛେ ଏକଦମ। କେଚୁଆମାନେ ଛୋଟ ଛୋଟ ଲାଲ ଲାଲ ପୁଅ ମାନେ ଆଉଛେ, ଆଉ କେଚୁଆ ଆସୁଛେ, ସେ ପାଣି ଗନ୍ଧୁ ଯାଉଛେ, କେନ୍ତା ଡାଇରିଆ ଯେ ପାଣି ଲାଗି ହସ୍ପିଟାଲ ଗଲେ ତୁମର ପାଣି ଲାଗି ହଉଛେ ବୋଲୁଛନ୍। ପାଣି ତ ବହୁତ ଖରାପ ଆସୁଛି, ଆଉ ଯୋଉ ପାଣିଟା ଆସୁଛି ପୁରା ପଚା ଗନ୍ଧଉଛି, ତାପରେ ତା କେଞ୍ଚୁଆ ଆସୁଛି, ଲାଙ୍ଗୁଡ଼ା ପୋକ ଆସୁଛି, ଆଉ ଗୋଟେ ଲାଲ ଲାଲ ଗୋଟେ ପୋକ ଆସୁଛି। ଆଉ ସେ ପାଣି ପିଇଦେଲା ମାନେ ଛୁଆମାନଙ୍କୁ ଝାଡ଼ା ବି, ବଡ଼ ଲୋକଙ୍କୁ ବି ଝାଡ଼ା ବାନ୍ତି ହଉଛି। ବଦନାମ ହେବା ପରେ ଏବେ ସତ ଲୁଚାଇବାକୁ ଚାଲିଛି ପ୍ରୟାସ। ଦୂଷିତ ପାଣି ଯୋଗୁଁ ଝାଡ଼ା ବାନ୍ତି ବ୍ୟାପି ନାହିଁ ବୋଲି ଏବେ ନିଜ କର୍ମଚାରୀଙ୍କ ଜରିଆରେ ରାଜ୍ୟ ସରକାର ଚଳାଇଛନ୍ତି ମିଛ ପ୍ରଚାର। ଏପରିକି ଖୋଦ ସମ୍ବଲପୁର ଜିଲ୍ଲାପାଳ ବି ଦୂଷିତ ପାଣି କଥା ମାନିବାକୁ ନାରାଜ। କିଛି ସ୍ପୋରାଡିକ୍ କେସ୍ ଆସିଛି, ଆମେ ତାର କଣ୍ଟାକ୍ଟ ଟ୍ରେସିଂ କରିଥିଲୁ, ଆଣ୍ଡ ଦେର୍ ଇଜ୍ ସମ୍ ହିଷ୍ଟ୍ରି ଅଫ୍ ହାଭିଂ ଷ୍ଟ୍ରିଟ୍ ଫୁଡ୍ ଆଉଟସାଇଡ୍, ସେଥିପାଇଁ ତାଙ୍କୁ ହେଇଛି। ଆଉ ଏମିତି ମାନେ ଏପିଡେମିକ୍ ଭଳିଆ ସିଚୁଏସନ୍ ନାହିଁ, ସେଫ୍ଟି ପାଇଁ ଆମ ଏନ୍ଫୋର୍ସମେଣ୍ଟ ଆମର ଚାଲିଛି, ତାର କଣ୍ଟାକ୍ଟ ଟ୍ରେସିଂ ଏବେ ହେଉଛି। ଯଦି ଦୂଷିତ ପାଣି ଯୋଗୁଁ ଝାଡ଼ା ବାନ୍ତି ବ୍ୟାପିବା ମିଛ, ତାହେଲେ ଶୁଣନ୍ତୁ ଅର୍ଗସକୁ କ'ଣ ପ୍ରତିକ୍ରିୟା ଦେଇଥିଲେ ହୀରାକୁଦ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର। ପ୍ରାଇମେରୀ ଏକ୍ସାମିନେସନରୁ ଯାହା ଆମକୁ ଜଣାପଡ଼ୁଛି କି ଏଇଟା ୱାଟର ବର୍ନ ଡିଜିଜ୍ଟା, ପାଣି କଣ୍ଟାମିନେଟେଡ୍ ହେବା ଯୋଗୁଁ ଲୋକମାନେ ଏଫେକ୍ଟେଡ୍ ହେଉଛନ୍। ଆମର 4 ଟିମ୍ ଅଛି, ତା ସାଙ୍ଗରେ ଆଉ ଗୋଟେ ରାପିଡ୍ ରେସ୍ପନ୍ସ ଟିମ୍ ବି ଅଛି, ଆଉ ସେମାନେ ଫିଲ୍ଡକୁ ଯାଇକି ଭିଜିଟ୍ କରୁଛନ୍ତି, ଆଉ ତାଙ୍କୁ ମେଡିସିନ୍ ଡିଷ୍ଟ୍ରିବ୍ୟୁସନ୍ କରାହେଉଛି, ହାଲୋଜିନ୍ ଟାବ୍ଲେଟ୍ସ ଦିଆହେଉଛି, ସେମାନେ ପାଣିରେ ପକାଇକି ପିଉଛନ୍ତି। ଆମେ ସେବେ ଝାଡ଼ା ବାନ୍ତିକୁ ନେଇ ସତ ଦେଖାଇଥିଲୁ, ଆଉ ଆଜି ବି ସତ ଦେଖାଉଛୁ। ଆମର ମାଲିକ କହୁଛନ୍ତି ପବ୍ଲିକ, ଯଦି କୌଣସି ଗୋଟେ ପବ୍ଲିକ ବେମାର ପଡ଼ିଲେ ତାକୁ ଶୁଦ୍ଧ ପାଣି ଦିଆଗଲାନି, ତାହେଲେ କାହାକୁ କ୍ଷମା କରାଯିବନି। ହୀରାକୁଦ ପରେ ସମ୍ବଲପୁରରେ ଝାଡ଼ା ବାନ୍ତି ବ୍ୟାପି ଥିଲା, ଏବେ ବୁର୍ଲାରେ ପିଇବା ପାଣିର ସ୍ଥିତି କ'ଣ ଆପଣଙ୍କୁ ଦେଖାଉଛୁ। ସହରର କୁଷ୍ଠରୋଗୀ କଲୋନୀ ନିକଟରେ ରହିଛି ଏହି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ। କେଉଁ ପରିବେଶରେ ଏଠାରେ ପାଣିକୁ ବିଶୁଦ୍ଧ କରାଯାଉଛି ଦେଖନ୍ତୁ। ଟ୍ରିଟମେଣ୍ଟ ପ୍ଲାଣ୍ଟ ଭିତରେ ଶିଉଳି, ଦଳ ଓ ଘାସ ଭର୍ତ୍ତି, କେଉଁଠି ପକ୍ଷୀ ମରି ପଡ଼ିଛି ତ କେଉଁଠି ଆବର୍ଜନା, ତେଣୁ ଏଠାରେ ପାଣି ବିଶୁଦ୍ଧ ହେଉଛି ନା ଅଧିକ ଦୂଷିତ ହେଉଛି, ତାର ବିଚାର ଆପଣମାନେ କରନ୍ତୁ। ଯଦି ତାଙ୍କର ସସାସ ଅଛି, ଯେନ୍ମାନେ ଇଞ୍ଜିନିୟର ଚାର୍ଜ ରହୁଛନ୍, ଯେନ୍ମାନେ ଫିଲ୍ଟରେସନ୍ରେ ରହୁଛନ୍, ସେ SDO ହଉ, JE ହଉ, ଯେନ୍ମାନେ ରହୁଛନ୍, ତାଙ୍କର ପାଇଁ କାର୍ଯ୍ୟାନୁଷ୍ଠାନ ହଉ, ଏଇଟା ଆମର ଦାବି ଏ। ସମ୍ବଲପୁର ମହାନଗର ନିଗମରେ ଯଦି ଲୋକ ଟୋପାଏ ଶୁଦ୍ଧ ପାନୀୟ ଜଳ ପାଇପାରିବେନି, ତାହେଲେ ତା'ଠୁ ବଡ଼ ଲଜ୍ଜାର କଥା କ'ଣ? ସରକାର ଡିମ୍ ଡିମ୍ ବାଡ଼ଉଛନ୍ତି, ଆମେ ଲୋକଙ୍କୁ ଏଇଟା ଦେଉଛୁ ସେଇଟା ଦେଇଛୁ, ପାଣି ଟୋପାଏ ଦେବା ପାଇଁ ଅଯୋଗ୍ୟ ସରକାର। ଦୁଃଖର କଥା ଯେ ଏ ଯେଉଁ PhD କର୍ତ୍ତୃପକ୍ଷ ହୀରାକୁଦ ଘଟଣାରୁ ତାଙ୍କୁ କୌଣସି ଶିକ୍ଷା ଲାଭ କଲେନି, ବୋର୍ଡ଼ ମାରୁଛନ୍ତି ଏ ବସ୍ତିମାନଙ୍କରେ ଯେ ବିଶୁଦ୍ଧ ପାନୀୟ ଜଳ ବଣ୍ଟନ ବୋଲିକି, କିନ୍ତୁ ପାନୀୟ ଜଳ ବିଶୁଦ୍ଧ ପାନୀୟ ଜଳ ନାଁରେ ବିଷ ଯୋଗାଇ ଦିଆହେଉଛି ଲୋକମାନଙ୍କୁ। ଦେଖନ୍ତୁ ହୀରାକୁଦରେ ଯେଉଁ ହୋଇଥିଲା, ଆମେ ଯାଇଥିଲୁ ସ୍ପଟକୁ ଯାଇଥିଲୁ, ଆଉ ସେ ପୁରା ମାନେ ପାଇପ୍ ଫାଇପ୍ ଫାଟିକରି ସେ ମାନେ ସେ ନାଳ ନର୍ଦ୍ଦମାରେ ପାଣି ପଶୁଛି, ଲୋକ ପିଉଛନ୍ତି, ହେଲା ବୁର୍ଲାରେ ବି ସେଇ ଅବସ୍ଥା। ଗ୍ରାଉଣ୍ଡରୁ ସତ ଦେଖାଇବା ହେଉଛି ସତ୍ୟର ସନ୍ଧାନ, ଆଉ ଅର୍ଗସ ତାହା ହିଁ କରି ଆସିଛି। ସମ୍ବଲପୁର ଓ ହୀରାକୁଦରେ ବି ଆମେ ସତ ଦେଖାଇଥିଲୁ, ଆଉ ଆଜି ବୁର୍ଲାରେ ବି ସତ ଦେଖାଇଲୁ। ରାଜ୍ୟ ସରକାର 24 ବର୍ଷ ଭିତରେ ଲୋକଙ୍କୁ ଶୁଦ୍ଧ ପିଇବା ପାଣି ଯୋଗାଇ ପାରିଲେ ନାହିଁ, ଯାହାର ପରିଣାମ 2014-15 ବି ଭୋଗି ସାରିଛନ୍ତି ସମ୍ବଲପୁରବାସୀ। ଆଉ ଏବେ ଅପାରଗତା ଧରା ପଡ଼ିବା ପରେ ଭଡ଼ାଟିଆ କର୍ମଚାରୀଙ୍କ ମାଧ୍ୟମରେ କରୁଛନ୍ତି ମିଛ ପ୍ରଚାର।
ସମ୍ବଲପୁର ମଳୟ ଭୋଇ ଓ ବୁର୍ଲାରୁ ଜ୍ୟୋତି ପ୍ରକାଶ ନନ୍ଦ ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। जदि आपणको आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।